ବୟସରେ ବି ଏତେ କ୍ରୋଧ ଲୋକେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ନରମ୍ଭା ଥାନା ଦେଓଗାଁ ପଞ୍ଚାୟତ ଅନ୍ତର୍ଗତ ଗୁମେର ଗାଁରେ ଘଟିଥିବା ଏକ ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ନିଜ ସ୍ୱାମୀଙ୍କ ଠେଙ୍ଗା ମାଡ଼ରେ ବୃଦ୍ଧା ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ଘଟଣା ଚହଳ ସୃଷ୍ଟି କରିଛି ସାରା ଅଞ୍ଚଳରେ। ମୃତ ବୃଦ୍ଧା ଜଣକ ହେଲେ ହାଡ଼ୁ ସାହୁଙ୍କ ସ୍ତ୍ରୀ ରାୟମତୀ ସାହୁ। ସୂଚନା ଅନୁଯାୟୀ ବୁଧବାର ଅପରାହ୍ନ 4ଟାରେ ଘୁମେର ଗ୍ରାମର ବୃଦ୍ଧ ଦମ୍ପତି ହାଡ଼ୁ ସାହୁ ବୟସ 65 ଏବଂ ତାଙ୍କ ସ୍ତ୍ରୀ ରାୟମତୀ ସାହୁ ବୟସ 58 ନିଜ ଜମିକୁ ଟୋଲ ଗୋଟେଇବା ପାଇଁ ଯାଇଥିଲେ। ଦୁହିଁଙ୍କ ଭିତରେ ସାମାନ୍ୟ ବଚସାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ବୃଦ୍ଧ ଜଣକ ହଠାତ୍ ରାଗିଯାଇ ହାତରେ ଧରିଥିବା ଠେଙ୍ଗାରେ ବୃଦ୍ଧା ସ୍ତ୍ରୀ ରାୟମତୀଙ୍କ ମୁଣ୍ଡରେ ବାରମ୍ବାର ପ୍ରହାର ଉପରେ ପ୍ରହାର କରିଥିଲେ। ଏହା ଫଳରେ ବୃଦ୍ଧା ଜଣକ ଛଟପଟ ହୋଇ ଘଟଣାସ୍ଥଳରେ ହିଁ ଢଳି ପଡ଼ିଥିଲେ ଏବଂ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। 65 ବୟସରେ ବି ବୁଢ଼ା ଜଣକ ଏତେ କ୍ରୋଧୀ ବୋଲି ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ନିଜ ସ୍ତ୍ରୀଙ୍କୁ ମାରିଦେଇ ଅନୁତାପରେ କାନ୍ଦି ପକାଇଥିଲେ ହାଡ଼ୁ ବୋଲି କୁହାଯାଉଛି। ପରେ ଗାଁକୁ ଆସି ହାଡ଼ୁ ସାହୁ ଘର ଲୋକଙ୍କୁ କହିଲେ ଯେ ମୁଁ ମୋ ସ୍ତ୍ରୀକୁ ମାରିଦେଇଛି। ଏନେଇ ଘର ଲୋକେ ନରମ୍ଭା ପୋଲିସକୁ ଖବର କରିଥିବା ବେଳେ ନରମ୍ଭା ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖିଥିଲେ। ଗତକାଲି ସକାଳ 10 ସମୟରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଘଟଣାସ୍ଥଳକୁ ଅଭିଯୁକ୍ତଙ୍କ ସହ ଯାଇ ଘଟଣାର ସିନ୍ ରିକ୍ରିଏସନ୍ କରାଯାଇଥିବା ଉପଖଣ୍ଡ ଥାନା ଅଧିକାରୀ ଜ୍ୟୋତିର୍ମୟ ଭୁକ୍ତା ପ୍ରକାଶ କରିଛନ୍ତି। ଅଭିଯୁକ୍ତ ହାଡ଼ୁ ସାହୁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି ବୋଲି ନରମ୍ଭା ଥାନା ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ପ୍ରାୟ ଦିନ 3:30 ବେଳେ ଘଟଣାଟି ଘଟିଛି ଘୁମେର ଗାଁରେ। ଆମ ପାଖକୁ ଖବର ଆସିଲା, ନରମ୍ଭା ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଲେ। ତାଙ୍କର ପୁଅ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ଆମର 302 ମାମଲା ରୁଜୁ ହୋଇଛି। ବୁଢ଼ା ଲୋକଟି ଲକ୍ଷ୍ମୀନ୍ଦ୍ର ସାହୁ ତାଙ୍କର ସ୍ତ୍ରୀଙ୍କୁ ରାୟମତୀ ସାହୁଙ୍କୁ ବାଡ଼ିରେ ପିଟି ପିଟି ମାରି ଏବଂ ଏ ସଂକ୍ରାନ୍ତରେ ଆମେ ମୁଦାଲା ଲକ୍ଷ୍ମୀନ୍ଦ୍ର ସାହୁଙ୍କୁ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରିଛୁ। ଆମେ ତାଙ୍କର ଇଣ୍ଟରଭ୍ୟୁସନ୍ କରିଛୁ। ସେ ଟିକେ ଖନେଇ ଖନେଇ କହୁଛନ୍ତି। ଆମେ ଜଣେ ଟ୍ରାନ୍ସଲେଟର୍ ବି ହାୟର କରିଛୁ, ଡକାଇଛୁ। ସେ ମାରିଦେଇଥିବାର ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଯେଉଁଥିରେ ମାରିଲେ ବାଡ଼ି, ସେଇ ରକ୍ତ ଲଗା ବାଡ଼ି ମଧ୍ୟ ଆମର ଜପ୍ତି ହେଇଛି ଏବଂ ସେଇଟା ବି ସେ ନିଜେ ଯେଉଁ ଲୁଚେଇଥିଲେ ବୁଦା ଭିତରୁ ବାହାର କରିକି ଆମକୁ ଦେଇଛି। ହେଲା ବାପା, ତୋର ବାପା ତୋର ମାକେ ମାରିଲା, ଆଗରୁ କାଣା ଝଗଡ଼ା ଫଗଡ଼ା ହଉଥିଲେ? କାହିଁ ହେଲା ଯେ ମାରିଲା? କେତେବେଳେ କାଣା ସବୁ ପାଇଲା? ବୁଢ଼ା କେନ୍ ଥିଲା କାଣା କହୁଛି? ମୁଇଁ ଫୋନ୍ କଲେବେଳେ ଆଣି ଆଜ୍ଞା 3 ପରେ ଖେତି ଆସିଥିଲେ। ହଁ, ଖେତି ଜାଣିଛି କାଁ ତୁ ମାରିଲା ବାବୁ? ବାଡ଼ି ବୁଢ଼ାବୁଢ଼ି ଆଗରୁ 11 ହଉଥିଲେ। ହଁ ହଁ, ଅଧିକାର ଆଗରୁ ତାଙ୍କର ଝଗଡ଼ା ପାତି ନିତି ଅପରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।